ପିଲାମାନେ ଏପର୍ଯ୍ୟନ୍ତ ତୁମେମାନେ ଚକ୍ର ବୃଦ୍ଧି ହିସାବ ଯାଏଁ ବଢୁଥିଲ, ଫାଷ୍ଟ ପଢିଲେ ଆମେ ସରଳ ସୁଧ କିପରି କରିବା, ସୂତ୍ର ବାହାର କଲେ, ସମୂଳ ସୁଧ ବାହାର କଲେ, ତାପରେ ଚକ୍ରବୃଦ୍ଧି ସୁଧକୁ ଆସିଲେ, ଚକ୍ରବୃଦ୍ଧି ସୁଧରେ ଆମେ ଟାଇମ ଫ୍ରେମ ଟାକୁ ବି ଚେଞ୍ଜ କଲେ, ବାର୍ଷିକରୁ ତ୍ରୈମାସିକ ଷାଢ଼ମାସିକ ବି କଲେ, ତାପରେ ସମୂଳ ସୁଧ ବି ବାହାର କଲେ। ବର୍ତ୍ତମାନ ଆଜିର ଅଧ୍ୟାୟ ହଉଛି ପାର୍ଟ 9, ଯୋଉଟାକି ଚକ୍ର ହ୍ରାସ ହିସାବ। ଚକ୍ର ହ୍ରାସ ହିସାବଟା କିପରି ସେଇଟା କହିବା ପୂର୍ବରୁ କୋଉଠି ଚକ୍ର ହ୍ରାସ ହିସାବଟା ଆମେ କାଲକୁଲେଟ କରିବା ସେଇଟା ତୁମମାନଙ୍କୁ କହିବାକୁ ଚାହୁଁଛି। ଧର ତୁମେମାନେ ଗୋଟିଏ ସାଇକେଲ କିଣିଛ, ଯେହେତୁ ପିଲାମାନେ ତୁମେମାନେ ପାଠ ପଢୁଛ, ସ୍କୁଲକୁ ଯାଉଛ, ସାଇକେଲ ନିଶ୍ଚୟ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରହୁଥିବ, ଭାବୁଛି ମୁଁ, ଯଦି ବି ନାହିଁ ଯାହା ପାଖରେ ଅଛି କନସିଡର ସେ ତୁମ ପାଖରେ ଗୋଟେ ସାଇକେଲ ଅଛି। 2019ରେ ଗୋଟିଏ ସାଇକେଲ ତୁମର କିଣା ଦେଇଛି। ବର୍ତ୍ତମାନ ତୁମର ସ୍କୁଲ ସରିଗଲା, ତୁମେ ଯିବ କଲେଜକୁ, ସୋ ସାଇକେଲଟା ଆଉ ମେ ବି ତୁମର କାମରେ ନ ଲାଗିପାରେ, ତାହେଲେ ସେଇଟା ଏପରି ବି ହେଇପାରେ କାହାର ବି କାମ ଲାଗିପାରେ, ତୋ ତୁମର ବାପା ଚିନ୍ତା କଲେ ସାଇକେଲଟି ବିକ୍ରି କରିପାରେ। ବର୍ତ୍ତମାନ ସାଇକେଲ 2019ରେ ଯେତେବେଳେ କିଣିଥିଲ ନର୍ମାଲି 3,500-4,000 ଟଙ୍କା ପଡ଼ିଥିଲ, କିନ୍ତୁ 2021ରେ ଯେତେବେଳେ ମାନେ ବିକ୍ରି କରିବାକୁ ଗଲ ସେଇଟା 3,500 ବା 4,000 ଟଙ୍କାରେ ସେଇ ଦୋକାନୀ ଯାହାକୁ କିଣିକି ଆଣିଥିଲେ ସେ ନେବ କି ନବ ନାହିଁ, ବାହାରେ ବିକ୍ରି କରିବାକୁ ଚେଷ୍ଟା କର। ଆଜିକାଲି ଇଣ୍ଟରନେଟରେ ବହୁତ କନେକ୍ଟେଡ ରହୁଛନ୍ତି ପିଲାମାନେ, ତେଣୁ ମୁଁ ଚାହିଁବି ସେମାନେ ବି ଦେଖନ୍ତୁ ତାଙ୍କର ସାଇକେଲର ଭାଲ୍ୟୁଏସନ, OLX ଅଛି, କ୍ୱିକର ଅଛି, ସେଠି ବି ଦେଖନ୍ତୁ ସେଠି ସେ ରିଅଲ ଭାଲ୍ୟୁଏସନ ସେମାନେ ପାଉଛନ୍ତି କି ନାହିଁ। ତୁମେମାନେ ଦେଖିବ ଯେ ପ୍ରତ୍ୟେକ ସ୍ଥାବର ଏଇସବୁ ସମ୍ପତ୍ତିକୁ ଆମେ ସ୍ଥାବର ସମ୍ପତ୍ତି କହୁ, ତେବେ ସାଇକେଲ କେବଳ ଏକ ସାଇବର, ସେଇଟା ମୁଁ ଏକ୍ସାମ୍ପଲ ଭାବେ ନେଇଥିଲି, ସାଇକେଲଟା ସ୍ଥାବର ସମ୍ପତ୍ତି ଭାବେ ନେଇଥିଲି। ସେଇଭଳି ଆଉ କେତୋଟି ସ୍ଥାବର ସମ୍ପତ୍ତି ଅଛି, ଯୋଉଭଳି ଗାଡି, ଘର, TV, ଫ୍ରିଜ, ଆଉ ବହୁତ ଜିନିଷ ଅଛି ଯୋଉଗୁଡାକର ଅନୁମାନ ତୁମେମାନେ ନିଜେ ଚିନ୍ତା କର କାହାର ମାନେ ପଇସା ବଢୁଛି ଆଫ୍ଟର 5 ଇୟର୍ସ, କାହାର ପଇସା କମୁଛି, ସେଇଠି ଆମେ ଚକ୍ର ହ୍ରାସର ହିସାବ କରୁ। ତ ସାଇକେଲ କ୍ଷେତ୍ରରେ ମୁଁ ଯୋଉଟା କହିଲି, ଯୋଉଠି ତୁମର ସାଇକେଲ ବିକ୍ରି ତୁମେ 3,500 ବା 4,000 ଟଙ୍କାରେ କିଣିଥିଲ, କିନ୍ତୁ ବିକିଲା ବେଳକୁ 1,500-2,000 ବିକ୍ରି କରୁଛ। ବର୍ତ୍ତମାନ ମୋବାଇଲ ଧରିଦିଅ, ନର୍ମାଲି ମୋବାଇଲ ତମକୁ 10,000 କିଣୁଛ, ମୁଁ ଦରକାର ଅଛି, ବାପା ବହୁତ ପଇସା ବହୁତ ରିକ୍ୱେଷ୍ଟ ଅନୁରୋଧ କଲା ପରେ ବାପା ବି କିଣି ଦେଉଛନ୍ତି ଗୋଟିଏ ସ୍ମାର୍ଟଫୋନ, ସୋ ଦ୍ୟାଟ ୟୁ ୱିଲ୍ ବି ଇଣ୍ଟରନେଟ କନେକ୍ଟେଡ ଆଣ୍ଡ ତୁମମାନେ ପାଠ ବି ପଢିପାରିବେ। ସୋ ଫୋନଟି 2 ବର୍ଷ ପରେ ପୁରୁଣା ହେଇଯାଉଛି, 32 GB ଷ୍ଟୋରେଜ ସ୍ପେସ ଥିଲା, ଏବେ 64 GB ବି 10,000 ମିଳିଯାଉଛି। ତ ତୁମେମାନେ ଭାବିବ ନିଶ୍ଚୟ ଚାଲ ଏ ଫୋନଟା ଏକ୍ସଚେଞ୍ଜ କରିଦେବ ଆଉ ଗୋଟେ ଫୋନ ନେଇ ଆସିବ, ତୁମେ ସେଠି କ'ଣ କରୁଛ ଦୋକାନୀ ପାଖକୁ ଯାଉଛ, ସେ ଦୋକାନୀ ଯାହାକୁ କିଣିଥିଲ ଫୋନକୁ 10,000 ଟଙ୍କାରେ, ସେ ବର୍ତ୍ତମାନ କହୁଛି ମୁଁ 2,000 ଟଙ୍କାରେ ନେବି, ମ୍ୟାକ୍ସିମମ୍ ମୁଁ 4,500 ନେବି, କାହିଁକି ତୁମର ପିରିୟଡ ଭିତରେ ଅଛି, ତୁମର ଅବଧି ସରିନି ଗ୍ୟାରେଣ୍ଟି ପିରିୟଡ। ସୋ ଯୋଉ ଜାଗାରେ ତୁମର ଭାଲ୍ୟୁ ମାନେ ମୂଲ୍ୟ, ଜିନିଷର ମୂଲ୍ୟ ଏକ୍ସପୋନେନ୍ସିଆଲି କମୁଛି, ଏକ୍ସପୋନେନ୍ସିଆଲି ମାନେ ଯୋଉଟା 10,000 ଥିଲା ବର୍ଷେ ପରେ ସେଟା 5,000 ହେଇଯାଉଛି, ଆଉ ବର୍ଷେ ପରେ ସେଟା 2,500 ହେଇଯାଉଛି, ଆଉ ବର୍ଷେ ପରେ ସେ 500 ଟଙ୍କା ହେଇଯାଉଛି, ଆଉ ବର୍ଷେ ପରେ ତାର କିଛି ଲାଗିବନି। ସେସବୁ ଜିନିଷ ହଉଛି ସ୍ଥାବର ସମ୍ପତ୍ତି, ଆଉ ଯେତିକି ପୁରୁଣା ହବ, ଯେତିକି ପୁରୁଣା ସେତିକି ମୂଲ୍ୟ ରହିଛି। ତ ଯୋଉଠି ଏସବୁ ଜିନିଷ ହଉଛି ସେ ସ୍ଥାବର ସମ୍ପତ୍ତି, ଯୋଉଠି ମୂଲ୍ୟ ପୁରୁଣା ଯେତେ ହଉଛି ମୂଲ୍ୟ ହ୍ରାସ ସେତେ ହଉଛି, ସେଇଠି ସେଇଟାକୁ କୁହାଯିବ ଚକ୍ର ହ୍ରାସ ବା ଡିପ୍ରିସିଏସନ। ଚକ୍ର ହ୍ରାସ ଦିଟାକ ଟର୍ମସ ଜାଣିବାଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଏଠି ଲେଖୁଛି ଡିପ୍ରିସିଏସନ କୁହାଯାଏ, ଏବଂ ଡେପ୍ରିସିଏସନ ଯୋଉଟା ହଉଛି ଏଇଟା ସବୁବେଳେ ଏକ ନିର୍ଦ୍ଦିଷ୍ଟ ହାରରେ ହୁଏ, ତା ମାନେ ଯେମିତି ତମର ଚକ୍ର ବୃଦ୍ଧିରେ ଗୋଟେ ହାର ହଉଛି, ଚକ୍ର ହ୍ରାସରେ ବି ଡେପ୍ରିସିଏସନରେ ବି ଏକ ନିର୍ଦ୍ଦିଷ୍ଟ ହାରରେ ଡେପ୍ରିସିଏସନଟା ହୁଏ ଫର୍ ଅ ଟାଇମ୍ ପିରିୟଡ୍, ଲାଇକ୍ 5 ଇୟର୍ସ କି 10 ଇୟର୍ସ କି ଓଭର 20 ଇୟର୍ସ,
ଏଇଠି ଆଉ ଗୋଟେ କଥା କହିବାକୁ ଚାହୁଁଛି, ଚକ୍ର ହ୍ରାସଟା ସବୁ କ୍ଷେତ୍ରରେ ଆପ୍ଲିକେବୁଲ ହବନି। ଧର ତୁମର ଗୋଟେ ଜାଗା ଅଛି, ଜାଗାଟେ ଯେବେ କିଣିଥିଲେ ପାପା କି ତୁମର ଜେଜେବାପା କି ତାଙ୍କ ଜେଜେବାପା ସେତେବେଳେ ସେଟା ସେ କିଣିଥିବେ ଆରାମ 100 ଟଙ୍କା 1000 ଟଙ୍କାରେ, ବର୍ତ୍ତମାନ ସେ ଜାଗାର ମୂଲ୍ୟ ହଉଛି 35,000 ଟଙ୍କା କି 50,000 ଟଙ୍କା। ମାନେ ଧର ଆମେ 50 ଡେସିମିଲ କି ସେଇଭଳିଆ କଥାବାର୍ତ୍ତା କରୁଛୁ ଛୋଟ ଜାଗାର ମୂଲ୍ୟ କହୁଛୁ, ତ ଜାଗା କ୍ଷେତ୍ରରେ ବା ଘର କ୍ଷେତ୍ରରେ ଏଇଟା ଆପ୍ଲିକେବୁଲ ନ ହେଇପାରେ, କାହିଁକି ନା ପୁରୁଣା ଯେତେ ହଉଛି ତାର ମେ ବି ମୂଲ୍ୟ ବୃଦ୍ଧି ହୋଇପାରେ। ସେଠି ବି ସେଇଟା ଗୋଟେ ରେଟ୍ରେ ହବ, ଗୋଟିଏ ହାରରେ ହବ, ସେଥିପାଇଁ ତାକୁ ଇନ୍ଫ୍ଲେସନ ହେଇପାରେ। ବର୍ତ୍ତମାନ ଡେପ୍ରିସିଏସନରେ କଣ ହେଉଛି, ଯୋଉ ଜିନିଷ ଗୁଡାକ ମୂଲ୍ୟ ବର୍ଷାନୁ ବର୍ଷ ୟୁଜ କଲା ପରେ କମି କମି ଯାଉଛି, ସେଠି ଆମେ ଚକ୍ରବୃଦ୍ଧି ହ୍ରାସର ହିସାବ କରିବୁ। ମୁଁ କେତୋଟି ଏକ୍ସାମ୍ପଲ ଏଠାରେ ଦେଇଛି, ତୁମେମାନେ ମଧ୍ୟ କେତୋଟି ଏକ୍ସାମ୍ପଲ ନିଜେ କଲେକ୍ଟ କରିପାରିବ ଯେ ଯୋଉଟା ଏତିକି ବର୍ଷର ଅବଧିରେ କାହାର ମୂଲ୍ୟ ବଢ଼ୁଛି, କୋଉ ଜିନିଷଟାର ମୂଲ୍ୟ କମୁଛି, ତାର ଗୋଟେ ସାରଣୀ ପ୍ରସ୍ତୁତ କର। ତୁମେମାନେ ଦେଖିପାରିବ ଯେ କୋଉଠି କୋଉଠି ଡେପ୍ରିସିଏସନ ହେଉଛି, କୋଉ କୋଉ ଜିନିଷ ସେଥିପାଇଁ ଆମେ କିଣିବା ଉଚିତ ନୁହେଁ, କାହିଁକି ନା ଅଲଟିମେଟଲି 5 ବର୍ଷ ପରେ ତାର ଆଉ କିଛି ଭାଲ୍ୟୁ ନଥିବ। ସୋ ଦ୍ୟାଟ ୟୁ କ୍ୟାନ୍ ହେଲ୍ପ ୟୁର ପ୍ୟାରେଣ୍ଟସ୍ ଆଜ୍ ୱେଲ୍ ଆଜ୍ ଟୁ ୟୁର ଇକୋସିଷ୍ଟମ, ସେଠି ତୁମେମାନେ କାଲକୁଲେଟ୍ କରିପାରିବ ଗଣିତ ଚକ୍ରବୃଦ୍ଧି ହ୍ରାସ ହିସାବ କରିଛି। ବର୍ତ୍ତମାନ ଏହାର ଫର୍ମୁଲା ବି ଗୋଟେ ଅଛି, ଯେମିତି ଚକ୍ରବୃଦ୍ଧିର ଫର୍ମୁଲା ଅଛି, ଚକ୍ର ହ୍ରାସର ବି ଗୋଟିଏ ଫର୍ମୁଲା ଅଛି। ଫର୍ମୁଲାଟି ହେଉଛି ଚକ୍ର ହ୍ରାସ ହେଲା, ସେଠି ଆମେ ହ୍ରାସପ୍ରାପ୍ତ ମୂଲ୍ୟ ଅଲଟିମେଟଲି ଆମକୁ ଯୋଉଟା ମିଳିଲା ସେଇଟା ଆମେ ହିସାବ କରିବା। ହ୍ରାସପ୍ରାପ୍ତ ମୂଲ୍ୟ ଯଦି ଆମେ ସେଇ ଏ ଧରିବା, ତାହେଲେ ଫର୍ମୁଲାଟି ହେଉଛି ଫାଷ୍ଟ ମୂଲ୍ୟ ଯେତିକି ଥିଲା 1 ମାଇନସ ଧରିବା, ପ୍ଲସ ଜାଗାରେ ମାଇନସ କରିଦେବା, ହାର ସମାନ ରହିବ ଏବଂ ଏନ୍ ହବ ଯେତିକି ବର୍ଷ ବା ସମୟ ପାଇଁ ଆମେ କାଲକୁଲେଟ୍ କରୁ। ବର୍ତ୍ତମାନ ମୁଁ ଏଗେନ୍ ଏଠା ଲେଖି ଦଉଛି, ପି ହଉଛି ପ୍ରାରମ୍ଭିକ ମୂଲ୍ୟ ଥିଲା ଜିନିଷର ଯୋଉଟା, ସେଇଟା ହଉଛି ମୂଳଧନ ହିସାବରେ କ୍ୟାଲକୁଲେଟ୍ ହବ। ଏନ୍ ହଉଛି ଯୋଉ ସମୟ ଅବଧି ଆମେ ନେଇଛେ, ସେଇଟା ହ୍ରାସର ସମୟ ନେଇଛେ ଡେପ୍ରିସିଏସନ କ୍ୟାଲକୁଲେଟ୍ କରିବା ପାଇଁ, ସେଇଟା ଏନ୍ ବୋଲି ଧରାଯିବ। ବର୍ତ୍ତମାନ ଆର୍ ହଉଛି ହ୍ରାସର ହାର, ମୁଁ ସବୁବେଳେ କହୁଛି ଡେପ୍ରିସିଏସନ ର ଗୋଟେ ନିର୍ଦ୍ଦିଷ୍ଟ ହାର ଥାଏ, ପ୍ରତି ବର୍ଷ ହାରଟି ହାର ହିସାବରେ ସେଇଟା କମି କମିଯାଏ। ଚକ୍ର ହ୍ରାସରେ ତୁମେ ହ୍ରାସପ୍ରାପ୍ତ ମୂଲ୍ୟ ଯୋଉଟା କି ସମୂଳ ସୁଧ ଯୋଉଟା ଯେମିତି କ୍ୟାଲକୁଲେଟ୍ କରୁଛି, ସେମିତି ହ୍ରାସ ଅଲଟିମେଟ୍ ଭାଲ୍ୟୁ ଯୋଉଟା ପାଉଛ ଗୋଟେ ଜିନିଷ ହବ, ମୋବାଇଲ ହଉ କି ସାଇକେଲ ହଉ, ସେ ଅଲଟିମେଟ୍ ପ୍ରାଇସ୍ଟା ହଉଛି ତୁମର ଏ, ଇନିସିଆଲ ପ୍ରାଇସ୍ ଯୋଉଥିରେ ପରଚେଜ କରିଥିଲ ସେଇଟା ହଉଛି ପି, ଆର୍ ହଉଛି ସୁଧର ହାର ଯୋଉ ଅନୁସାରେ ସେଇଟା କମିଲା, ଯୋଉ ହାରରେ ସେଇଟା କମିଲା, ଏନ୍ ହଉଛି ସୁଧ ହାରର ସମୟ, ମାନେ ଯେତିକି ସମୟ ନେଲା ସେତିକି ଆମାଉଣ୍ଟ କମିବା। ସୋ ଚକ୍ର ହ୍ରାସ ଇଜ୍ ଆଜ୍ ଗୁଡ୍ ଆଜ୍ ଚକ୍ରବୃଦ୍ଧି, ଗୋଟିଏ ଡିଫରେନ୍ସ ହଉଛି ତୁମେ ପ୍ଲସ୍ ଜାଗାରେ ମାଇନସ୍ ଦଉଛ, ନହେଲେ ଫର୍ମୁଲାଟି ନର୍ମାଲ ସେମ୍ ଅଛି। ତ ସେ ଏଇଠି ଗୋଟିଏ ମୁଁ ଏକ୍ସାମ୍ପଲ ଦେବି, ଏକ୍ସାମ୍ପଲ ଦେଲେ ତୁମେମାନେ ଆହୁରି ସହଜରେ ବୁଝିପାରିବ। ଓକେ, ମୁଁ ଏଇଠି ଯେମିତି ଏକ୍ସାମ୍ପଲଟା ଦେଲି, ଗୋଟେ ସାଇକେଲର କ୍ରୟ ମୂଲ୍ୟ ହଉଛି 10,000 ଟଙ୍କା। ଟିକେ ଯିଏ ଏକ୍ସପେନ୍ସିଭ ସାଇକେଲ କିଣିଛି, ଧର ସେ 10,000 ଟଙ୍କାରେ ଗୋଟେ ସାଇକେଲ କିଣିଛି କ୍ରୟ ମୂଲ୍ୟ, ଆଉ ପ୍ରତି ବର୍ଷ ଏହାର ମୂଲ୍ୟ 5% ହାରରେ ହ୍ରାସ ପାଏ, ତେବେ 2 ବର୍ଷ ପରେ ସାଇକେଲର ମୂଲ୍ୟ କେତେ, କେମିତି କାଲକୁଲେଟ୍ କରିବା। ଫାର୍ଷ୍ଟ ଆମେ ପରଚେଜିଂ ଭାଲ୍ୟୁଟା ଲେଖିବା, ଯୋଉଟା ହଉଛି ପି, ମୂଳଧନ 10,000 ଟଙ୍କା ଦେଇଥିଲେ ଆମେ ଇନଭେଷ୍ଟ କରିଥିଲେ, କେତେ ରେଟ୍ରେ କମୁଛି, 5% ହାରରେ ହ୍ରାସ ପାଉଛି, ତ ହାର ଆମର କେତେ, ହାର ଆର୍ ହଉଛି 5% ପ୍ରତି ବର୍ଷ ସେ ଲେଖିଦେଇଛି, ତେଣୁ ସେଥିରେ ବ୍ୟସ୍ତ ହବା ଆଉ ଦରକାର ନାହିଁ। 2 ବର୍ଷ ପରେ ସାଇକେଲର ମୂଲ୍ୟ କେତେ, ତେବେ ଟାଇମ୍ ଫ୍ରେମ୍ କେତେ ଦେଇଛି, ଏନ୍ ହଉଛି ଫର୍ମୁଲା ୟୁଜ୍ କରିବା, ସାଇକେଲର ମୂଲ୍ୟ ହବ 10,000 1 ମାଇନସ 5/100 ହୋଲ୍ ଟୁ ଦି ପାୱାର 2। ଏଇଟା ମୁଁ ତମକୁ ଇକ୍ୱେସନରେ ଲେଖିକି ଦେଇଦେଲି, ଆଶା କରୁଛି ତୁମେମାନେ ଏଇଟା ସଲ୍ଭ କରିବ ଏବଂ ସାଇକେଲର ମୂଲ୍ୟ କେତେ ହବ ଆନ୍ସରରେ ଲେଖି ଜଣେଇବ, ଯଦ୍ୱାରା କି ଆମେମାନେ ବି ପ୍ରଭାବିତ ହବୁ, ଯେ ତୁମେମାନେ ଆମେ ବି ଯେମିତି ପଢ଼େଇବା ଏଠି ଲାଇକ ତୁମମାନଙ୍କୁ ହେଲ୍ପ କରୁଛୁ, ତୁମେମାନେ ବି ଆମ ସହିତ କୋପରେଟ୍ କରିକି କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିକି ଦେଉଛୁ, ଯଦ୍ୱାରା ଆମ ଭିତରେ ରେସିପ୍ରୋକେସନ ରହିବ, ଇଣ୍ଟରାକ୍ଟିଭ ଆମେ ରହିବା, ଏବଂ ମୋର ଯାହା ତୁମର ଡାଉଟ୍ ରହିଲେ ଲେଖି ଜଣାଇବ ବୋଲି ଆଶା କରୁଛି। ଭିଡିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ,
Take care. Have a good day.